ଜୟ ଜଗନ୍ନାଥ ନମସ୍କାର। ମୁଁ ଟୁନା ପୁଣି ଆପଣଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆମେ ବିଗତ କିଛି ଦିନ ହେଲାଣି 6ଟି ସପ୍ତାଶ୍ଚର୍ଯ୍ୟ ବିଷୟରେ ଆମେ ଆଲୋଚନା କରିସାରିଥିଲୁ। ଆଜି ସପ୍ତମ ସପ୍ତାଶ୍ଚର୍ଯ୍ୟ, ଯାହାକି କଲୋଜିୟମ ବୋଲି ଜଣାଶୁଣା, ତାହାରି ବିଷୟରେ ଆମେ ଆଲୋଚନା କରିବୁ। ଏଇ କଲୋଜିୟମ ଇଟାଲୀର ରୋମ ସହରରେ ଏହା କେନ୍ଦ୍ରରେ ଅବସ୍ଥିତ। ଏହା ଏକ ଅଣ୍ଡାକୃତି ଆମ୍ପି ଥିଏଟର ବା ରଙ୍ଗଶାଳା, ରଙ୍ଗଭୂମି। ଏଇ ରଙ୍ଗଭୂମି, ଏଇ ଥିଏଟରଟିକୁ ତିଆରି କରାହେଇଥିଲା ଚୂନ ପଥର ଆଉ ଆଗ୍ନେୟ ଶିଳାରୁ ପ୍ରସ୍ତୁତ ଟଫ୍ ପଥର, କଂକ୍ରିଟ ଏବଂ କାଠରେ ତିଆରି ଥିଲା। ଏଇ କଲୋଜିୟମ ପ୍ରଥମେ ତିଆରି କରିଥିଲେ ଭାସ୍ପାସିଆନ ନାମକ ଜଣେ ସମ୍ରାଟ। ସେ 72 ମସିହାରେ ଆରମ୍ଭ କରିଥିଲେ। ଭାସ୍ପାସିଆନଙ୍କ ପରେ ତାଙ୍କ ସୁପୁତ୍ର ଟାଇଟସ 80 ମସିହାରେ 72 ମସିହାରେ କାମ ଆରମ୍ଭ ହେଇଥିଲା, 80 ମସିହାରେ କାମ ଶେଷ ହେଇଥିଲା। 81ରୁ ଆଉ 96 ମସିହା ପର୍ଯ୍ୟନ୍ତ ଆଉ ଜଣେ ସମ୍ରାଟ ଡୋମିଟିଆନ ବୋଲି, ସିଏ ଆଉ କିଛି ତାର ପରିବର୍ତ୍ତନ, ଢାଞ୍ଚାର ପରିବର୍ତ୍ତନ ସବୁ କରିଥିଲେ, କିଛି ମଡିଫିକେସନ କରିଥିଲେ। ଏଇ 3 ଜଣ ଯାକ ସମ୍ରାଟ ଫାବିଆନ ରାଜବଂଶର ହେଇଥିବାରୁ ଏହି ମ୍ୟୁଜିୟମକୁ ଫାବିଆନ ରଙ୍ଗମଞ୍ଚ ମଧ୍ୟ କୁହାଯାଏ। ଏହି ରଙ୍ଗମଞ୍ଚରେ ଏକାଥରକେ 50ରୁ 80 ହଜାର ଦର୍ଶକ ବସି କ୍ରୀଡ଼ା କ୍ରୀଡ଼ାକୁ ଉପଭୋଗ କରିବାର କ୍ଷମତା ଥିଲା। ଏହି ମ୍ୟୁଜିୟମର ମଧ୍ୟଭାଗରେ କଣ କରାଯାଏ ନା, ଯୁଦ୍ଧବନ୍ଦୀ ବା କିଛି ପ୍ରତିଭାଶାଳୀ ବ୍ୟକ୍ତିଙ୍କୁ ଗ୍ଲାଡିଏଟର ରୂପେ ବିବେଚନା କରାଯାଏ ବା ଗ୍ଲାଡିଏଟର ରୂପେ ରଖୁଥିଲେ। ସେଇ ଗ୍ଲାଡିଏଟର କଣ ହଉଥିଲା ନା, ଅଲଗା ଜଣେ ଗ୍ଲାଡିଏଟର ସହିତ ବା ହିଂସ୍ର ପଶୁଙ୍କ ସହିତ ମରଣାତ୍ମକ ଯୁଦ୍ଧ କରୁଥିଲେ। ଏଇ ଯୁଦ୍ଧରେ ଯେଉଁ ଗ୍ଲାଡିଏଟର କିଛି ମରୁଥିଲେ, କିଛି ବଞ୍ଚୁଥିଲେ। ଯୋଉ ଗ୍ଲାଡିଏଟର ବଞ୍ଚୁଥିଲେ ସିଏ ଅନ୍ୟ ଏକ ଯୁଦ୍ଧ ପାଇଁ ପ୍ରସ୍ତୁତ ହଉଥିଲେ। ଯଦି ଗ୍ଲାଡିଏଟର ମରିଯାଉଥିଲା, ସେଇଠୁ ଯୁଦ୍ଧ ଅବସର ଘୋଷଣା କରାଯାଉଥିଲା। ଏହି ରଙ୍ଗମଞ୍ଚରେ କେବଳ ଯେ ଯୁଦ୍ଧ ବା କ୍ରୀଡ଼ା, ଏଇ ଖେଳ ହଉନଥିଲା, ତା ସହିତ ସର୍ବସମ୍ମୁଖରେ ମୃତ୍ୟୁଦଣ୍ଡ, ପୌରାଣିକ ନାଟକର ପ୍ରଦର୍ଶନ, ପଶୁ ଶିକାର ଖେଳ, ଯୁଦ୍ଧ କଳା ପ୍ରଦର୍ଶନ ଏବଂ ସର୍ବସମ୍ମୁଖରେ ଜନତାଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ବା ଘୋଷଣା ମଧ୍ୟ ଏହି ମ୍ୟୁଜିୟମରେ ହେଉଥିଲା ବା ଏହି କଲୋଜିୟମରେ ହେଉଥିଲା। ମଧ୍ୟଯୁଗର ଆରମ୍ଭରୁ ଏହାକୁ ଆଉ ଏଇ ଖେଳ ପାଇଁ ଉଦ୍ଦିଷ୍ଟ ହେଲା ନାହିଁ। ଆସ୍ତେ ଆସ୍ତେ ଖେଳ ବନ୍ଦ ରହିଲା। ଏହାକୁ ମନୋରଞ୍ଜନ ପାଇଁ ବ୍ୟବହୃତ ନ ହୋଇ ଧାର୍ମିକ କାର୍ଯ୍ୟକଳାପ ପାଇଁ ବ୍ୟବହାର କରାଗଲା। ବର୍ତ୍ତମାନ ସୁଦ୍ଧା ଏହି କଲୋଜିୟମ ଇତିହାସର ସାକ୍ଷୀ ରୂପେ ଏଠାରେ ରହିଛି। ଏହା ସାରା ବିଶ୍ୱରେ ମନୁଷ୍ୟକୃତ ସବୁଠାରୁ ବଡ଼ ମ୍ୟୁଜିୟମ, ବଡ଼ କଲୋଜିୟମ। ଭୂମିକମ୍ପ ଏବଂ ଚୋରମାନଙ୍କ ଦାଉରୁ କିଛି ପଥର ସେଠି ମଧ୍ୟ ନଷ୍ଟ ହେଇଗଲାଣି, ତଥାପି ତାର ଭଗ୍ନାବଶେଷ ଅଛି। ଯାହା ବି ହଉ, ଏହାକୁ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନିତ କରାଯାଇଛି। ଆପଣ କେବେ ଯଦି ବିଶ୍ୱ ଭ୍ରମଣର ସୁଯୋଗ ପାଉଛନ୍ତି, ତାହେଲେ କେବେ ଇଟାଲୀର ଏଇ ରୋମ ସହରକୁ ଯାଇ ସେଇ କଲୋଜିୟମକୁ ଦେଖିବାର ସୌଭାଗ୍ୟ ନିଅନ୍ତୁ। ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର, ରାଧେ ରାଧେ।